তুমি কোଉଠି ଥିଲେ କ'ଣ ଗୋଟେ କଥା ହେଉଥିଲେ ଟିକେ ଆଗରୁ କ'ଣ କଥା ହେଉଥିଲେ ଦୟାକରି ଅନୁରୋଧ କରାଯାଉଛି ଆପଣର ବାଣିଜ୍ୟ ହୁଅନ୍ତୁ। ବାଣ କଥା ମନେ ମନେ ହସ ମାଡ଼େ ଝିଅ ବାହାରେ ବାଣ ଫୁଟୁଥିଲା ବାଣ ସାଇଡ୍ ଲାଗି ଯାଇଥିଲା। ତେଣୁ ସମସ୍ତ ଦର୍ଶକ ମାନଙ୍କୁ ଉତ୍ସାହୀ ସହିତ ବାଳକୁ ଡାକୁଥିଲେ ସମସ୍ତ ନଜର ରଖିବେ। ତେଣୁକରି ସମସ୍ତଙ୍କୁ ଅନୁରୋଧ ସମସ୍ତେ ସତର୍କତା ସହିତ ରୁହନ୍ତୁ ଆଉ ନଜର ରଖିଥିବେ ରାବଣ ଉପରେ ହାଇ ସ୍ପିଡରେ ବାଣ ଲାଗିବ ରାବଣଟି। ତେଣୁକରି ସମସ୍ତଙ୍କୁ ଅନୁରୋଧ ସତର୍କତା ସହିତ ରୁହନ୍ତୁ। Gila.
మొగాడే ఉన్నాయి ఈజీ అయింది. నా